ଯାଉ ନୂତନ ବର୍ଷ 2025 ପ୍ରାରମ୍ଭରେ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏଇ ନୂତନ ବର୍ଷ 2025 ଆପଣମାନଙ୍କ ଜୀବନରେ ଭରିଦେଉ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ନିରାମୟ ଜୀବନ। କହିବାର ତାତ୍ପର୍ଯ୍ୟ, ଆଜି ହେଉଛି ଆମର ଯୁବ ସମାଜସେବୀ ଶ୍ରୀଯୁକ୍ତ ଅବିନାଶ ନାୟକଙ୍କର ଆଜି ଜନ୍ମବାର୍ଷିକୀ, ଜନ୍ମଦିବସ ପାଳନ ଆଜି ଆମର ଏଇ ବରିଷ୍ଠ ନାଗରିକ ନିବାସ ପାଣିଛତ୍ରଠାରେ ଧୁମଧାମରେ ପାଳନ କରାଯାଇଛି। ଆଜି ନୁହେଁ, ସର୍ବବର୍ଷ ପରି, ସବୁ ବର୍ଷ ପରି ଆଜି ମଧ୍ୟ ଆମେ ତାଙ୍କର ଜନ୍ମଦିନ ଖୁବ୍ ଧୁମଧାମରେ, ଖୁବ୍ ସୁଖ ଶାନ୍ତିରେ ଆଜି ଆମେ ପାଳନ କରିଛୁ। ଯାହା ହଉ, ବରିଷ୍ଠ ନାଗରିକ ନିବାସର ସବୁ ଅନ୍ତେବାସୀମାନେ ଆଜି ମହାପ୍ରସାଦ ବଣ୍ଟନ କରାଯାଇଥିଲା, ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆଜିର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ସୁବନ୍ଦୋବସ୍ତ ସମାଜସେବୀ ଯେଉଁ ଆମର ଅବିନାଶ ନାୟକଙ୍କ ଦ୍ୱାରା ଆଜି କରାଯାଇଥିଲା। ଆଉ ଗୋଟିଏ କଥା, ତାଙ୍କର ସହକର୍ମୀମାନେ ସମସ୍ତେ ଆସିକି ଆଜି ଆମର ସହଯୋଗ କରିଥିଲେ, ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜି ସମାଜସେବୀ ତାଙ୍କର କୌଣସି ଏକ ଜରୁରୀ କାମ ଥିବାରୁ ସେ ବାହାରକୁ, ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ତେଣୁ ଆଜି ମଧ୍ୟ ନଥିଲେ ମଧ୍ୟ ତାଙ୍କର ସେମିତି ଯେଉଁ ଭଳିଆ ଧୁମଧାମରେ ଜନ୍ମବାର୍ଷିକୀ ପାଳନ କରିବା କଥା, ସେଥିରେ ଆମେ ତିଳେମାତ୍ର ଊଣା କରିନାହୁଁ। ଆଉ ଆଜି ଆମେ ଏଇଠାରୁ ତାଙ୍କୁ ମଧ୍ୟ ଆମର ସନ୍ଦେଶ ପଠେଇଛୁ, ଯାହା ହଉ ଆପଣଙ୍କର ଜୀବନ ସେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ଚାଲୁ, ଆପଣ ଯୁବ ସମାଜ ସମାଜସେବୀ ହୋଇ ଆଗକୁ ବଢ଼ନ୍ତୁ, ବରିଷ୍ଠ ନାଗରିକମାନଙ୍କ ପାଇଁ ସବୁବେଳେ କାମ କରନ୍ତୁ। ଏତିକି ଆଜି ମୁଁ କହିବି, ମୋର ବକ୍ତବ୍ୟ ରଖିବି। ଯାହା ହଉ, ଯୁବ ସମାଜସେବୀ ଅବିନାଶ ନାୟକ ଆଜି ଓଡ଼ିଶାରେ ନୁହେଁ, ସାରା ରାଜ୍ୟରେ, ସାରା ଭାରତ ବର୍ଷରେ ଏଇ ବରିଷ୍ଠ ନାଗରିକମାନଙ୍କ ପାଇଁ, ଦୁଃଖୀ ଲୋକମାନଙ୍କ ପାଇଁ, ଦରିଦ୍ର ଲୋକମାନଙ୍କ ପାଇଁ ଅହରହ ପ୍ରଚେଷ୍ଟା କରିଛନ୍ତି। ଭଗବାନ ତାଙ୍କୁ ପୂର୍ଣ୍ଣ ସମର୍ଥନ କରନ୍ତୁ, ପୂର୍ଣ୍ଣ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।